ନେଇଛି ଯେଉଁଠି ଆମର ଗାଁରେ ଗୋଟେ ଛୋଟ ଯାତ୍ରା ହୁଏ ଯେଉଁଠି କୁହାଯାଏ ବହୁତ ସୁନ୍ଦର ମରଚୁନିଆ ନେବେ ମୁଁ ଖାଇବା ପାଇଁ ମରଚୁନିଆ ନେଇକି ମାନେ ବର୍ତ୍ତମାନ ଗୁପଚୁପ ଖାଉଛୁ ନା ଭିଡ଼ିଓ ମୋ ସାଥେ ତାର ଭାବ ମୁଁ ଶ୍ରୀକ୍ଷେତ୍ର ଧାମକୁ ଗଲେ ମତେ ମାଗେ ସେ ଚାଉଳ ଭଜା ମୁଁ କାଳିଆ ରଜାର ପ୍ରଜା ମୋର ଜୀବନେ ଆଉ କି ଖୋଜା ମୁଁ କାଳିଆ ରଜାର ପ୍ରଜା ମୋର ଜୀବନେ ଆଉ କି ଖୋଜା।